ସାଇରାମ। ଜୟ ସାଇରାମ। ସବୁବେଳେ ଭଲ ଲୋକରେ ଗଣା ହୁଅ। ନିଜ ଭିଟାମାଟିକୁ ଭଲ ପାଅ। ଅନ୍ୟମାନଙ୍କ ମାତୃଭୂମିକୁ ସମ୍ମାନ ଦେବାରେ କୁଣ୍ଠାବୋଧ କର ନାହିଁ। କାହାରିକୁ ମାନସିକ ଆଘାତ ଦିଅ ନାହିଁ। ଘୃଣା କରନି କି କଟୁ ସମାଲୋଚନା କର ନାହିଁ। ତୁମର ପ୍ରଥମ ଗୁରୁ ମାତାଙ୍କୁ କଦାପି ଭୁଲ ନାହିଁ, କାରଣ ସେ ହେଉଛନ୍ତି ଜନ୍ମଦାତ୍ରୀ, ମମତାମୟୀ, କୃପାମୟୀ, ଦରଦୀ ମା। ତୁମର ଦ୍ୱିତୀୟ ଗୁରୁ ହେଉଛନ୍ତି ତୁମ ପୂଜ୍ୟ ପିତା। ସେ କେତେ ଦୁଃଖ ଯନ୍ତ୍ରଣା ସହି ତୁମକୁ ମଣିଷ କରିଛନ୍ତି। ତୁମର ତୃତୀୟ ଗୁରୁ ହେଉଛନ୍ତି ତୁମର ଶିକ୍ଷାଦାତା ଗୁରୁ, ଯିଏ ତୁମକୁ ଶିକ୍ଷାଦାନ ଭଳି ମହତ ଦାନ କରି ତୁମକୁ ଆଦର୍ଶ ମଣିଷରେ ପରିଣତ କରନ୍ତି। ଅନ୍ନଦାନ ଓ ବସ୍ତ୍ରଦାନ ଠାରୁ ଶ୍ରେଷ୍ଠ ଦାନ ଦୁନିଆରେ କିଛି ନାହିଁ। ତେଣୁ ଏହି ଦାନ ଦେବାରେ ପଛଘୁଞ୍ଚା ଦେବ ନାହିଁ। ଚନ୍ଦ୍ର ପରି ସବୁବେଳେ ଉଜ୍ଜଳ ଓ ଦୀପ୍ତିମୟୀ ହୁଅ। ଦୁଃଖରେ ଅଧୈର୍ଯ୍ୟ ହୁଅ ନାହିଁ କି ସୁଖରେ ଅତି ଉତ୍ଫୁଲ୍ଲିତ ହୁଅ ନାହିଁ। ନିଜ ଦୁଃଖ କଷ୍ଟ ସହି ପରର ଯିଏ ଉପକାର କରେ, ବାବା ସବୁବେଳେ ତା ଉପରେ ସନ୍ତୁଷ୍ଟ ରହନ୍ତି। ଓମ୍ ସାଇରାମ।